नमस्कार जय जगन्नाथ मु सुमिता आपण मानक स्वागत करुच्ची मो यूट्यूब चैनल सुमिता लाइफस्टाइल को। समय अभाव और कर्म व्यस्तता ए सबु भितरे आमे आम निजर जत्न नेबा को पूरा पूरी भूली जाई थाउ। ताठु बड़ कथा निजर कर्ममय जीवन भितर समय बाहर करबा आ सेही समय रे पार्लर को जिबा पैसा खर्च करके निजर केयर नबा ए सब तो जमा भी संभव होई न थाए सब बेले। ସେଥିପାଇଁ ଆମେ ବେଳେବେଳେ ଚେଷ୍ଟା କରୁ ଘରେ କିପରି ଆମର ଯେଉଁ ସାମଗ୍ରୀ ଅଛି ସେଇଥିରେ ଆମେ ନିଜର ଯତ୍ନ ନେଇପାରିବା। ଅନ୍ୟ ଦିନ ତୁଳନାରେ ଶୀତ ଦିନେ ଆମ ଶରୀର ଟିକେ ବେଶୀ ଯତ୍ନ ଦରକାର କରିଥାଏ, କାରଣ ଏହି ଦିନମାନଙ୍କରେ ଆମର ଶରୀରର ପ୍ରତିଟି ଅଂଶ ଶୁଷ୍କ ହୋଇଯାଇଥାଏ। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଶୀତ ଦିନେ କିପରି ଆପଣମାନେ ଘରୋଇ ଉପାୟରେ ଆମ ଘରେ ଥିବା ସାମଗ୍ରୀରେ ନିଜ ପାଦର ଯତ୍ନ ନେଇପାରିବେ, ପାଦକୁ ସୁନ୍ଦର ଆଉ ଆରାମଦାୟକ କରିପାରିବେ। ତ ତାରି ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ନଖରେ ଲଗାଇଥିବା ନେଲ୍ ପଲିସ୍କୁ ମୁଁ ରିମୁଭର ସାହାଯ୍ୟରେ ଭଲ ଭାବରେ କ୍ଲିନ୍ କରି ନେଉଛି। ଯାହା ବି ଜୁଏଲାରୀ ସବୁ ଲଗାଇଛି ତାକୁ ବାହାର କରିଦେଉଛି। ପାଦକୁ ସ୍କ୍ରବିଂ କରିବା ପାଇଁ ଗୋଟେ ସ୍କ୍ରବ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ମହୁ ନେଉଛି, ଗୋଟେ ଚାମଚ କଫି ଆଉ ଖାଇବା ସୋଢ଼ା ଆଉ ଫାଳେ ଲେମ୍ବୁକୁ ଚିପୁଡ଼ିକି ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ ବନେଇ ନେଉଛି। ବର୍ତ୍ତମାନ ଆମେ ପେଡିକ୍ୟୁରକୁ ଆରମ୍ଭ କରିବା। ତ ସେଥିପାଇଁ ମୁଁ ଗୋଟେ ଟପ୍ ନେଇ ଆସିଛି, ଏଥିରେ ମୋ ପାଦ ବୁଡ଼ିଲା ପର୍ଯ୍ୟନ୍ତ ପାଣିକୁ ଦେଉଛି। ପାଣି ଆମର ଗରମ ଅଛି, ତ ଏଇ ପାଣିରେ ମୁଁ 2 ଚାମଚ ଲୁଣ ଦେଇ ଦେଉଛି, 2 ଚାମଚ ମହୁ ଦେଉଛି, ସାମ୍ପୋ ଦେଉଛି ଆଉ ଖାଇବା ସୋଢ଼ା ଦେଉଛି। ତା ସହିତ ଗୋଟେ ଲେମ୍ବୁକୁ 2 ଫାଳ କରିକି ଏଥିରେ ଚିପୁଡ଼ିକି ସେ ଲେମ୍ବୁକୁ ବି ପକେଇ ନେଉଛି ଆଉ ହାତରେ ଭଲ ଭାବରେ ଗୋଳେଇକି ଫେଣ କରିଦେଉଛି। ଏଠି ମୁଁ ଟିକେ ସୁନ୍ଦର ଦେଖାଯିବା ପାଇଁ ଗୋଟେ ଗୋଲାପର ପାଖୁଡ଼ାକୁ ଭଲ ଭାବରେ ଛିଡ଼େଇକି ତାକୁ ଏଠି ମୁଁ ପକେଇ ନେଉଛି, ଯେଉଁଟାକି ପୁରା ଅପସନାଲ୍ ଅଛି। ମୋ ପାଖରେ ଗୋଟେ ଗୋଲାପ ଫୁଲ ଥିଲା, ତ ସେଥିପାଇଁ ଏଠି ମୁଁ ଟିକେ ଗୋଲାପ ଫୁଲକୁ ଆଡ଼୍ କରିଦେଇଛି। ଏବେ ମୁଁ ଧୀରେ ଭାବରେ ମୋର 2 ପାଦକୁ ଏଇ ପାଣି ଭିତରେ ବୁଡ଼େଇ ନେଉଛି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପାଣିରେ ପାଦକୁ ବୁଡ଼େଇକି ରଖୁଛି, ଯାହାଦ୍ୱାରା କି ଆମର ପାଦଟି ଭଲ ଭାବରେ ସୋକ୍ ହେଇଯିବ ଆଉ କ୍ଲିନ୍ କରିବାକୁ ବହୁତ ଇଜି ହେବ। ଆପଣମାନେ ସାମ୍ପୋ ବୋତଳରେ ଏଠି ବଡି ୱାଶକୁ ବି ଆଡ଼୍ କରିପାରିବେ। ପାଖାପାଖି ପାଦକୁ ମୋର ପାଣିରେ ଭିଜେଇବାର 10 ମିନିଟ୍ ହେଇଗଲାଣି। ତ ଆମେ ଏବେ ଆମର ନେକ୍ସଟ ପ୍ରୋସେସକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଏଠି ଗୋଟେ ବ୍ରସ୍ ନେଇ ଆସିଛି, ଯାହା ସାହାଯ୍ୟରେ ମୁଁ ପାଦକୁ କ୍ଲିନ୍ କରିବି। ଦେଖିପାରୁଥିବେ ଆର 4ଟି ଟାଇପ୍ର ବ୍ରସ୍ ଅଛି, ଯେଉଁଥିରେ କି ଆପଣ ଗୋଟେ ଗୋଟେ ଷ୍ଟେପ୍ରେ ଆକୁ ପାଦକୁ କ୍ଲିନ୍ କରିବେ। ତ ଚାଲନ୍ତୁ ଏବେ ଆମେ ଗୋଟେ ଗୋଟେ କରିକି ଷ୍ଟେପ୍କୁ ଆରମ୍ଭ କରିବା। ଫୁଟ୍ ବ୍ରସ୍ ସାହାଯ୍ୟରେ ମୁଁ ଏଠି ପାଦର ପ୍ରତିଟି କୋଣକୁ ଭଲ ଭାବରେ ସଫା କରି ନେଇଛି। ଯାହା ବି ମଇଳା ଥିଲା ଏଠି ସବୁ ବହୁତ ଭଲ ଭାବରେ କ୍ଲିନ୍ ହେଇଯାଇଛି। ଆଉ ନଖକୁ ବି ଏ ବ୍ରସ୍ ସାହାଯ୍ୟରେ ମୁଁ ଏଠି ସଫା କରି ନେଇଛି। ଦେଖିପାରୁଥିବେ ଆଗ ଅପେକ୍ଷା ପାଦର ରଙ୍ଗ କେତେ ବଦଳି ଗଲାଣି। ପାଦକୁ ଭଲ ଭାବରେ ଏଠି କ୍ଲିନ୍ କରିସାରିବା ପରେ ମୁଁ ପାଣିରେ ଧୋଇ ନେଉଛି ଆଉ ଗୋଟେ ଟାୱେଲ୍ ସାହାଯ୍ୟରେ ଭଲ ଭାବରେ ଏଠି ପୋଛି ଦେଉଛି। ଏବେ ମୁଁ ନଖକୁ କ୍ଲିନ୍ କରିବି, ତ ସେଥିପାଇଁ ଦେଖିପାରୁଥିବେ ଗୋଟେ ନେଲ୍ ଫାଇଲ୍ ନେଇ ଆସିଛି, ଯାହା ସାହାଯ୍ୟରେ କି ମୁଁ ନଖର କୋଣ ଆଉ ତାର ଚାରିପଟରେ ଯେଉଁ ସବୁ ମଇଳା ଅଛି, ନଖ ଭିତରେ ବି ଆମର ମଇଳା ସବୁ ଥାଏ ଯେଉଁଟାକି ସହଜରେ ବାହାରି ନଥାଏ, କିନ୍ତୁ ଏଇଭଳି ଭାବରେ କରିଲେ ଏଇଟା ବହୁତ ଭଲ ଭାବରେ ବାହାରିଯିବ ଆଉ ଜମା ବି ପେନ୍ ରହିବନି। ଏଇଟା ଦେଖାଯାଉଥିବ କାଟିବ ବୋଲି, କିନ୍ତୁ ଜମା ବି କାଟିବ ନାହିଁ, ବହୁତ ଇଜିଲି ଏଇଟା ସଫା ହେଇଯିବ। ଆଉ ଗୋଟେ ନେଲ୍ କଟର ସାହାଯ୍ୟରେ ମୁଁ ନାଖକୁ କାଟି ନେଉଛି। ବର୍ତ୍ତମାନ ଆମେ ପାଦକୁ ଆମର ଯେଉଁ ସ୍କ୍ରବ୍ ପେଷ୍ଟ କରିଛେ ତାକୁ ଲଗାଇ ନେଇଯିବା
पादर प्रतिटी जगह को भल भाव हाथ साहाय्य ए पेस्ट को लगाई नहीं जाउची आउ 10 मिनट पाखापाखि आम यहाँ को दुई हाथ रे स्क्रबिंग करवा जेमती आपण माने फेस को स्क्रब करती दुई टिप साहाय्य तो सही भाव में पादर प्रतिटी जगह को ता सहित नख आमर आंगुठी कण सबको भल भाव में आम ए स्क्रबिंग कर पाखापाखि 10 मिनट पर्यंत मु दुई पाद को स्क्रब कर आउ बहुत भल भाव में क्लीन कर देइछि। एबे मो पाद को पानी रे भल भाव में धोई नउछि आउ गोटे टावल रे पोछि दउछि। पाद आमर पूरा ये क्लीन हो जाइए। बर्तमान आम पाद को टिके मसाज करवा तो से मु गोटे क्रीम नहीं आसी जेकोसी मसाज क्रीम आपण मान पाखे थी आपण मैंने लगे पारे। तो ये मु निभियार क्रीम यूज करुच्ची। क्रीम को भल भाव में दुई पादरे लगे ताकू टिके मसाज कर नहीं जावा जहाँकि पाद को बहुत आराम दब। आपण मान पाखे जदि भी क्रीम नहीं तो आपण मैंने एलोवेरा जेल को यूज करेंगे जहाँद्वारा कि पाद बहुत सुंदर देखा जदि भी एलोवेरा जेल नहीं तो आपण मैंने नड़िया तेल को भी लगे पारे जहाँद्वारा पाद बहुत चिकन रहिबो। वर्तमान मो नखरे नेल पॉलिश लगे नउची जहाँद्वारा कि पादटे आउ टिके अधिक सुंदर लगिबो। आपण माने आपणक फेवरेट नेल पॉलिश कलर को नखरे लगेगी निजर पाद को सुंदर रखंतु आउ ए भली भाव में घरोई उपाय रे आपणक पादर जत्न नियंतु। ता सहित मोर भिडियोटी आपण मानकु केमिति लागिछि आज कमेंट रे जणांतु। धन्यवाद।